ଏବେ ଆମେ ପ୍ରସ୍ତୁତ କରିବା ସୋୟାବିନ ବଡ଼ି ସନ୍ତୁଳା। ସନ୍ତୁଳା ଖାସ କରି ଡାଇବେଟିସ୍ ପେସେଣ୍ଟ ପାଇଁକି ଖାଇବା ପାଇଁକି ଭଲ, ଏଇଟାକୁ ଘରେ ବନେଇ ପାରିବେ। ଡାଇବେଟିସ୍ ପେସେଣ୍ଟ ଖାଇବା ପାଇଁକି ସବୁଠୁ ଆରୋଗ୍ୟ, ଖାସ କରି ରୁଟିରେ ଖାଇବା ପାଇଁ ବହୁତ ଭଲ। ସୋୟାବିନ ବଡ଼ି ସନ୍ତୁଳା ପାଇଁ ମୁଁ ଆଜି ନେଇଛି ଗୋଟେ ବାଉଲ ବଢ଼ି, ଛୋଟ ବାଉଲରେ ବୁଟ, ବୁଟ ଡାଲି ବତୁରେଇକି ମୁଁ ଆକୁ ରଖିଛି, କିଛି ପୋଟଳ, ବିନ୍ ଛୁଇଁ, ବନ୍ଧାକୋବି, ଟମାଟୋ, ବାଇଗଣ। ଏଇଟା ଡାଇବେଟିସ୍ ପାଇଁକି ଖାଇବା ପାଇଁ ଭଲ, ବିନା ଆଳୁରେ ତିଆରି ହେବ। ରସୁଣ, ପିଆଜ ଦୁଇଟି, ତେଜପତ୍ର, ଲଙ୍କା ଚାରୋଟି ନେଇଛି, ଅଦା, ତା ଦେହରେ ସବୁ ପ୍ରକାର ମସଲା, ଗରମ ମସଲା ଏଇଟା, ମିଟ୍ ମସଲା, ଚିକେନ ମସଲା, ଚିଲି ପାଉଡ଼ର, ତେଲ, ରିଫାଇନ୍ ତେଲ, ହଳଦୀ, ଲୁଣ। ମୋ ପାଖରେ ଯେଉଁ ପରିବା ଥିଲା ମୁଁ ସବୁ କାଟିକି ନେଇଛି। ଆପଣ ଆଉ ଅଧିକା କିଛି ପରିବା ଥିଲେ ପକାଇ ପାରିବେ, କିନ୍ତୁ ଆଳୁ ଛାଡ଼ିକି ଡାଇବେଟିସ୍ ପାଇଁକି ଅନ୍ୟ ପରିବା ପକାଇ କରିପାରିବେ। ଅଦା, ରସୁଣ, ପିଆଜ ଏ ତିନିଟା ବଟା ହେବ, କଞ୍ଚା ଲଙ୍କା ପିଆଜଟା କଟା ହେଇକି ପଡ଼ିବ। ଏବେ ମୁଁ ଏଇଟାକୁ ବାଟି ଦେଉଛି। ନେଇକି ଗୋଟେ କଡ଼େଇରେ କିଛି ପାଣି ନେବା, ଏ ବଢ଼ିଟାକୁ ତା ଦେହରେ ପକାଇବା, ଟିକେ ଫୁଟିଲା ପରେ ଏଇଟାକୁ ଛାଣିଦେବା। ଏବେ ପ୍ରେସର୍ କୁକର୍ରେ ଏଇଟା ସିଝେଇବା ପାଇଁକା ବୁଟ, ପୋଟଳ, ବିନ୍ ଛୁଇଁ, ବନ୍ଧାକୋବି ସବୁ ଟିକେ ସିଝିଯିବ। ଇଏ ଗୋଟାଏ ଦୁଇଟା ହୁଇସିଲି ଦେବା ପର୍ଯ୍ୟନ୍ତ ତାକୁ ଟିକେ ସିଝେଇବା। କିଛି ଲୁଣ, ହଳଦୀ ପକାଇକି ଟିକେ ପାଣି ଦେବା, ପାଣି ଅଳ୍ପ କିଛି ଦେଇକି ତାକୁ ସିଝେଇବା। ଗୋଟାଟି ଫୁଟିଗଲା, ସିଝିଗଲାଣି, ଆକୁ ଟିକେ ଛାଣିଦେବା। ଟିକେ ଆକୁ ଥଣ୍ଡା ପାଣିରେ ଧୋଇଦେବା, ଥଣ୍ଡା ବି ହେଇଯିବ, ଚୁପୁଡ଼ିବାକୁ ଭଲ ହେବ। ଆକୁ ଟିକେ ଅଳ୍ପ ଅଳ୍ପ ଚୁପୁଡ଼ି ଦେବା କିଛି। ଦୁଇଟା ହୋଇସାରି ପରେ ଆକୁ ସାଙ୍ଗେ ସାଙ୍ଗେ କାଢ଼ିଦେବା, ଆଉ ଗ୍ୟାସ୍ ବାହାର କରିଦେବା, ଅଧିକ ସିଝିଯିବ। ସିଝିଯାଇଛି ଏଠି, ମୁଁ ଧର କିଛି ତେଲ ପକାଇଛି, ତେଲଟା ଗରମ ହେଇଗଲାଣି, ବଢ଼ିଟା ଟିକେ ଭାଜିଦେବା। ଏଇଟା ଟିକେ ଭାଜି ହେଇଗଲାଣି, ଆଉ ଗୋଟେ କଡ଼େଇରେ ମୁଁ ତରକାରୀଟାକୁ ବସାଇବି। ତେଲ କିଛି ପକାଇବା, ଗୋଟା ଗରମ ମସଲା, ତେଜପତ୍ର, ପିଆଜ, କଞ୍ଚା ଲଙ୍କା, ଏଇଟା ଟିକେ ଭଲକି ଭାଜି ହେବ। ତା'ପରେ କିଛି ଲାଇଟ୍ ଲୁଣ ପକାଇବା, ପିଆଜ ଭାଜି ହେବା ପାଇଁ ଟିକେ ଲୁଣ, ଏଇଟା ଗୋଲ୍ଡେନ୍ କଲର୍ ଯାକେ ଭାଜିଦେବା ଟିକେ ଆକୁ ଭଲକି। ଗ୍ୟାସ୍ ଟିକେ କମ୍ କରିଦେଇଛି, ଗୋଲ୍ଡେନ୍ ଆସିଗଲାଣି। ଏବେ ବଟା ମସଲାଟା ଦେଇଦେବା, ଅଦା, ପିଆଜ, ରସୁଣ, ହଳଦୀ ଗୁଣ୍ଡା ମଧ୍ୟ ପକାଇଦେବା। କାଶ୍ମୀରୀ ଚିଲି, ଚିକେନ ମସଲା, ମିଟ୍ ମସଲା ଟିକେ କଷିଦେବା ଭଲ ଭାବରେ। ତା ଦେହରେ ଟମାଟୋଟା ପକାଇଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା।
लो फ्लेम गैसटा दु तीन मिनट घोर टे काढ़ भाजीगला भाजीगला आधे पर सीझे पर आधेद सीझे पर पकड़ आधे बर्षा हो सुखुची भल सुना आपण मैने मैनेज करे सुखुवर भल सुना काटि बैगणटा पकईदे फुल्रे गैस बैगणटा पक घद काटिकी रखी या मिडिल फ्लेम रखी पांच मिनट पर्यंत घोरईद पांच मिनिट हो जा टोटाल पा ठीक हो सीझी मसलाटा तादी बढ़ीटा को पकईद बाड़ी भाजिक रखी बढ़ीटा बढ़ी में मुझे लुण पक नी आए लुण तादी पड़ पिजर पकईली सीझारे पकईली आए लुण पड़े हो स्वाद अनुसार लुणटा पकईबे देखिकी एवं बढ़ीटा भिजाप गोटे कि दुई मिनट टिके घोरईद गरम मसला पड़ब ना तो पकईली गोटा मसला एवं दुई मिनिट हो रेडी सतुआ